ଆପଣଙ୍କ ବନ୍ଧୁ କିଏ ଖୋଜୁଛନ୍ତି ଆପଣ ଅଫିସ ପାଖେ ଆଜି ଦେଖା କରନ୍ତୁ। ହଜିଥିବା ଲୋକ ଖୋଜୁଥିବା ଲୋକ ଅଫିସ ପାଖେ ଆଜି ଦେଖା କରନ୍ତୁ। ଗୋଟେ ଛୋଟ ପିଲାଟିଏ 3-4 ବର୍ଷର ଅଛି କାଲି ରଜି ତାକୁ ଖୋଜୁଛନ୍ତି ତା ମା ବାପା ଆଜି ଦେଖା କରନ୍ତୁ। डस्टबिन जरी जदि बढ़ी डस्टबिन पकई दिंतु निज जरी पकातु ना खाली पानी बोतल फोपाड़ू ना आम डस्टबिन पका मंडप को सफा सुतरा रखा आम समस्त कर्तव्य।
స్టే చేద్దాం. ଚାଲି ଚାଲି ଆସୁଛୁ ନା କଣ? ହ୍ୟାଲୋ, ଆରେ ଚାଲି ଚାଲି ଆସୁଛୁ କି?
ଦଶମୀରେ ବନ୍ଧୁ ମିଳନ ହେଲା। ବହୁତ ଦିନ ପରେ ବନ୍ଧୁ ମିଳନ ହେଇଛି। ଏଇଟା ଗୋଟେ ଖୁସି ଆମେ ଆଜି ଆଉ ଗୋଟେ ବନ୍ଧୁ ପଳେଇଛନ୍ତି ତାଙ୍କ ସ୍ତ୍ରୀ ପାଖକୁ। ଟିକେ ଟକଳେ ଦେଖିକି କେମିତି ଲାଗିଲା? ବଢ଼ିଆ ବହୁତ ସୁନ୍ଦର ଲାଗିଲା ଭୁବନେଶ୍ୱର ଏପିପୁରରେ। ଜୟ ଜୟ ଜଗନ୍ନାଥ।